ହରି ଓମ୍। ଓମ୍ ଶ୍ଵେତାଙ୍ଗಂ ଶ୍ଵେତବସ୍ତ୍ରଂ ସିତକୁସୁମଗଣୈः ପୂଜିତଂ ଶ୍ଵେତଗନ୍ଧୈः କ୍ଷୀରାବ୍ଧौ ରତ୍ନଦୀପैः ସୁରତରୁବିମନ୍ଦେ ରତ୍ନସିଂହାସନସ୍ଥଂ ଦୋର୍ଭେ ପାଶାଙ୍କୁଶେଷ୍ଟା ଭୟଧୃତିବିଶଦଂ ଚନ୍ଦ୍ରମୌଳି ତ୍ରିନେତ୍ରଂ ଧ୍ୟାୟେ ଚାନ୍ତ୍ୟାର୍ଥମୀଶଂ ଗଣପତିମମଳଂ ଶ୍ରୀସମେତଂ ପ୍ରସନ୍ନଂ। ଓମ୍ ଗଂ ଗଣପତୟେ ନମଃ। ଜୟ ଜଗନ୍ନାଥ। ପ୍ରିୟ ବନ୍ଧୁଗଣ, ଚାଲନ୍ତୁ ଆଜି ଆମେ ପଞ୍ଚବର୍ଣ୍ଣ ମୁରୁଜ ବିଷୟରେ ଅଳ୍ପ କିଛି ଜ୍ଞାନ ଆହରଣ କରିବା। ତ ଆମେ ପ୍ରତ୍ୟେକ ପୂଜା ପାର୍ବଣ, ଯାଗ ଯଜ୍ଞ ଇତ୍ୟାଦିରେ ଘରେ ବା ମଣ୍ଡପରେ ମୁରୁଜ ପକାଇ ପଦ୍ମ ଫୁଲ ବା ଅନେକ ପ୍ରକାର ମଣ୍ଡଳ ଅଙ୍କନ କରିଥାଉଁ। ଏହି ବଜାରରୁ କିଣି ଆଣିଥିବା ମୁରୁଜ ଏ ହେଉଛି ପଥରର ଗୁଣ୍ଡ। ଏଥିରେ ଅନେକ ପ୍ରକାର କେମିକାଲ ରଙ୍ଗ ମିଶାଇ ତାହାକୁ ମୁରୁଜ ତିଆରି କରିଛନ୍ତି। ଏହି ମୁରୁଜରେ ଯେକୌଣସି ମଣ୍ଡଳ କିମ୍ବା ଫୁଲ ତିଆରି କଲେ ସେଥିରେ କୌଣସି ପୁଣ୍ୟ ମିଳେ ନାହିଁ କିମ୍ବା କୌଣସି ଧର୍ମ ମିଳେ ନାହିଁ। ଏଣୁ ଆମେ କିପରି ମୁରୁଜ ତିଆରି କରିବା ଏବଂ ଅଧମ, ମଧ୍ୟମ ଓ ଉତ୍ତମ ମୁରୁଜ କ'ଣ ଏବଂ ମୁରୁଜରେ କେଉଁ କେଉଁ ଦେବତାମାନେ ବାସ କରନ୍ତି ଏବଂ ଏହାର ତତ୍ତ୍ୱ କ'ଣ ଏବଂ ଏହି ମୁରୁଜ ପକାଇବା ଦ୍ୱାରା ଆମର କ'ଣ ଲାଭ ହୁଏ, କେଉଁ ଦେବତାମାନେ ଏହି ମୁରୁଜ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି, ସେହି ବିଷୟରେ ଆଜି ଆମେ କିଛି ଜାଣିବା। ତ ଏହି ମୁରୁଜ ବିଷୟରେ ଜାଣିବା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ତ ଚାଲନ୍ତୁ ଆମେ ଆରମ୍ଭ କରିବା। ଆମର ଦେବୀ ପୁରାଣରେ ଲେଖା ହେଲା ଯେ ଶୁକ୍ଳଂ ତଣ୍ଡୁଳଂ ସମ୍ଭୁତଂ ପୀତଂ ତୁ ରଜନୀ ଭବଂ କୁସୁମ ଚୂର୍ଣ୍ଣମରୁଣଂ କୃଷ୍ଣଂ ଦଗ୍ଧଂ ପୁଲାକଜଂ ବିଲ୍ୱାଦେ ପତ୍ରଜଂ ଶ୍ୟାମଂ ମିତ୍ୟୁକ୍ତ୍ୱା ବର୍ଣ୍ଣ ପଞ୍ଚକମ୍। ତାର ଅର୍ଥ ହେଲା, ଆମେ ଧଳା ମୁରୁଜ ଅରୁଆ ଚାଉଳକୁ ଶୁଖାଇ ଗୁଣ୍ଡ କରି ସେଥିରୁ ତିଆରି କରିପାରିବା। ପୀତ ବା ହଳଦିଆ ମୁରୁଜ ଆମେ ହଳଦୀକୁ ଗୁଣ୍ଡ କରି ବା ଚୂର୍ଣ୍ଣ କରି ହଳଦିଆ ମୁରୁଜ ତିଆରି କରିପାରିବା। କୁସୁମ ଚୂର୍ଣ୍ଣ ବା କୁସୁମ ଫୁଲକୁ ଶୁଖାଇ ଚୂର୍ଣ୍ଣ କରି ସେଥିରୁ ଆମେ ଲାଲ ବର୍ଣ୍ଣର ମୁରୁଜ ତିଆରି କରିପାରିବା। ପୁଲାକଜ ମାନେ ଅଗାଡ଼ି ଧାନ, ୟାକୁ ଆମେ ପୁଡ଼ାଇ ଚୂର୍ଣ୍ଣ କରି କୃଷ୍ଣ ବର୍ଣ୍ଣର ମୁରୁଜ ତିଆରି କରିପାରିବା। ଏବଂ ବିଲ୍ୱାଦି ପତ୍ର, ବେଲ, ଅଏଁଳା ପତ୍ର, ବେଲପତ୍ର ଏଗୁଡ଼ିକୁ ଶୁଖାଇ ଚୂର୍ଣ୍ଣ କରି ଆମେ ସବୁଜ ରଙ୍ଗର ମୁରୁଜ ପ୍ରସ୍ତୁତି କରିପାରିବା। ଏହାପରେ ଆମେ ଜାଣିବା ଅଧମ, ମଧ୍ୟମ ଓ ଉତ୍ତମ ମୁରୁଜ। ଏହା ମଧ୍ୟ ପରଶୁରାମ କଳ୍ପରେ ଲେଖା ଅଛି। ପରଶୁରାମ କଳ୍ପ। ତ ଉତ୍ତମଂ ମୌକ୍ତିକାଦୈସ୍ତୁ ମଧ୍ୟମଂ ତଣ୍ଡୁଳାଦିକୈः ଯବ ଗୋଧୂମଶାଲ୍ୟାଦେ କନିଷ୍ଠଂ କଥିତଂ ବୁଧୈः। ଅର୍ଥ, ମୁକ୍ତା ଆଦି ରତ୍ନରୁ ଯେଉଁ ଚୂର୍ଣ୍ଣ ତିଆରି ହୁଏ, ତାହା ହେଉଛି ଉତ୍ତମ ଚୂର୍ଣ୍ଣ ଏବଂ ଚାଉଳରୁ ଯେଉଁ ଚୂର୍ଣ୍ଣ ତିଆରି ହୁଏ, ତାହା ହେଉଛି ମଧ୍ୟମ ଚୂର୍ଣ୍ଣ ଏବଂ ଶାଳିଧାନ, ଗହମ ଏବଂ ଯବରୁ ଯେଉଁ ମୁରୁଜ ତିଆରି ହୁଏ, ତାହା ହେଉଛି କନିଷ୍ଠ ମୁରୁଜ। ଏହା ପଣ୍ଡିତ ଲୋକମାନେ କହିଅଛନ୍ତି। ତ ମୁକ୍ତାରୁ, କେଉଁ ମୁକ୍ତାରୁ କେଉଁ ମୁରୁଜ ତିଆରି ହୁଏ, ତାହା ଆମେ ଜାଣିବା। ଶୁକ୍ଳେ ମୌକ୍ତିକ ସମ୍ଭୂତଂ ରକ୍ତବର୍ଣ୍ଣେଂ ପ୍ରବାଳକଂ ପୁଷ୍ପରାଗୋ ଭବଂ ପୀତଂ ଚୂର୍ଣ୍ଣ ତୁ କାରୟେତ୍ ବୁଧାଃ। ଶ୍ୟାମଳଂ ମରକतो ଭୂତଂ କୃଷ୍ଣଂ ନୀଳରତ୍ନକଂ ଚୂର୍ଣ୍ଣ ନେତାନି ବିଦତ୍ତେ ଯୋର୍ଜାନିତୁଂ ମହୋଦ୍ୟମେ। ଏହା ଦେବୀ ପୁରାଣରେ ବର୍ଣ୍ଣିତ ଅଛି। ତ ମୁକ୍ତାରୁ ଧଳା ମୁରୁଜ, ପ୍ରବାଳରୁ ଲାଲ ମୁରୁଜ, ପୁଷ୍ପରାଗରୁ ହଳଦିଆ ରଙ୍ଗର ମୁରୁଜ, ମରକତ ମଣିରୁ ଶ୍ୟାମଳ ରଙ୍ଗର ମୁରୁଜ ଏବଂ ନୀଳରତ୍ନ ପଦ୍ମରୁ କଳା ରଙ୍ଗର ମୁରୁଜ ତିଆରି କରାଯାଏ। ଏହା ହେଉଛି ଅତି ଉତ୍ତମ ମୁରୁଜ। ଏହା ପୂର୍ବ କାଳରେ ରାଜା ମହାରାଜା ସମ୍ରାଟମାନେ ତିଆରି କରୁଥିଲେ। ତାପରେ ଆମେ ଜାଣିବା ମୌର୍ଯ୍ୟର ଏହି ପଞ୍ଚବର୍ଣ୍ଣ ମୁରୁଜର ତତ୍ତ୍ୱ ବିଷୟରେ। ଏହା ଲେଖା ହେଲା ମହାକପିଳ ପଞ୍ଚରାତ୍ରରେ। ମହାକପିଳ ପଞ୍ଚରାତ୍ର ପୁସ୍ତକରେ ଲେଖା ଅଛି ଯେ ପିତା କ୍ଷିତି ସମାଜ୍ଞେୟା ଶୁକ୍ଳାପଃ ପ୍ରକୀର୍ତ୍ତିତଃ ବହ୍ନିବେ ରକ୍ତବର୍ଣ୍ଣସ୍ୟ ଶ୍ୟାମଂ ବାୟୁ ପ୍ରକୀର୍ତ୍ତିତଃ ଆକାଶଂ କୃଷ୍ଣବର୍ଣ୍ଣଂ ତୁ ଭୂତ୍ୱା ଚୈତାନି ପଞ୍ଚକ ପଞ୍ଚଚଃ। ପିତା କ୍ଷିତି ସୁବିଜ୍ଞେୟା ମାନେ ପିତ ଅର୍ଥ ହଳଦିଆ ରଙ୍ଗର, ତାର ତତ୍ତ୍ୱ ହେଲେ ପୃଥିବୀ ତତ୍ତ୍ୱ। ଶୁକ୍ଳା ଆପଃ ପ୍ରକୀର୍ତ୍ତିତା, ଶୁକ୍ଳ ମାନେ ଧଳା ବର୍ଣ୍ଣର ମୁରୁଜ, ତାର ତତ୍ତ୍ୱ ହେଲେ ଜଳ ତତ୍ତ୍ୱ। ବହ୍ନିବେଇ ରକ୍ତବର୍ଣ୍ଣସ୍ୟା, ଲାଲ ବର୍ଣ୍ଣର ମୁରୁଜ ହେଲେ ଅଗ୍ନିତତ୍ତ୍ୱ। ଶ୍ୟାମଂ ବାୟୁ ପ୍ରକୀର୍ତ୍ତିତଃ, ଶ୍ୟାମଳ ବା ସବୁଜ ବର୍ଣ୍ଣର ମୁରୁଜ ହେଲେ ବାୟୁ ତତ୍ତ୍ୱ। ଆକାଶଂ କୃଷ୍ଣବର୍ଣ୍ଣଂ ତୁ, କଳା ରଙ୍ଗର ମୁରୁଜ ହେଲେ ଆକାଶ ତତ୍ତ୍ୱ। ଏ ହେଉଛି ପଞ୍ଚଭୂତ ମୁରୁଜ ମଧ୍ୟରେ ବିରାଜମାନ କରିଥାନ୍ତି। ଏହି ତିଆରି କରିବା ନିଜେ ଯେଉଁ ମୁରୁଜ ତିଆରି କରିଥିବା ସେହି ମୁରୁଜରେ ଏହି ପଞ୍ଚଭୂତ ବିରାଜମାନ କରିଥାନ୍ତି। ଏହା ବିଜ୍ଞ ବ୍ୟକ୍ତିମାନଙ୍କର ମତ ଏବଂ ମହାକପିଳ ପଞ୍ଚରାତ୍ର ପୁସ୍ତକରେ ଉଲ୍ଲେଖ କରାଯାଇଅଛି। ଆଉ ମଧ୍ୟ ମହାକପିଳ ପଞ୍ଚରାତ୍ର ପୁସ୍ତକରେ ଉଲ୍ଲେଖ କରାଯାଇଅଛି ଏହି ପଞ୍ଚବର୍ଣ୍ଣ ମୁରୁଜର ଅଧିପତି ଦେବତାଗଣଙ୍କର। ଶୁକ୍ଳେ ଧିପତି ଦେବତା ରୁଦ୍ରଃ ରକ୍ତେ ବ୍ରହ୍ମାଧିପତି ପୀତେ ଧିପତି ବିଷ୍ଣୁ କୃଷ୍ଣେ ଚ କୃଷ୍ଣେ ଚ ଅଚ୍ୟୁତ ସ୍ମୃତଃ। ଶ୍ୟାମଂ ନାଗଃ ପ୍ରକୀର୍ତ୍ତିତା। ତ ଶୁକ୍ଳ ବର୍ଣ୍ଣର ମୁରୁଜର ଦେବତା ହେଲେ ରୁଦ୍ର ବା ଶିବ। ରକ୍ତବର୍ଣ୍ଣ ମୁରୁଜର ଅଧିପତି ଦେବତା ହେଲେ ବ୍ରହ୍ମା। ହଳଦିଆ ବର୍ଣ୍ଣର ମୁରୁଜର ଅଧିପତି ଦେବତା ହେଲେ ବିଷ୍ଣୁ। କଳା ବା କୃଷ୍ଣ ବର୍ଣ୍ଣର ମୁରୁଜର ଅଧିପତି ଦେବତା ହେଲେ ଅଚ୍ୟୁତ। ଶ୍ୟାମଳ ବର୍ଣ୍ଣ ମୁରୁଜର ଅଧିପତି ଦେବତା ହେଲେ ନାଗ। ଏହା ହେଉଛି ଶାସ୍ତ୍ର ବର୍ଣ୍ଣିତ ମହାକପିଳ ପଞ୍ଚରାତ୍ରକ ପୁସ୍ତକରେ ବର୍ଣ୍ଣିତ ଅଛି। ତାପରେ ମହାକପିଳ ପଞ୍ଚରାତ୍ର ପୁସ୍ତକରେ ଆହୁରି ମଧ୍ୟ ବର୍ଣ୍ଣନା କରାଯାଇଛି ଯେ ମୁରୁଜ ଦେବତାଙ୍କର ଫଳାଫଳ। ଶୁକ୍ଳଂ ଗ୍ରହା ପ୍ରଦୋହନ୍ତେ ରକ୍ତଂ କ୍ରୂରଗଣୋ ଭବାଃ କୃଷ୍ଣଂ ସର୍ବାସୁରାନ୍ ହନ୍ତେ ନୀଳଂ ବୈନାୟକାପଦମ୍ ପୈଶାଚ ରାକ୍ଷସାନିଷ୍ଟଂ ନିହନ୍ତେ ହରିତଂ ରଜଃ ତସ୍ମାଧ୍ୟେ ମେଭିଷେକେ ଚ ଯାଗେଶ୍ଚୈବ ବିଶେଷତଃ ପାତୟେନ୍ ମଣ୍ଡଳଚୈସ୍ତୁ ଦେବାନାଂ ତୁଷିଦହିତ। ତାର ଅର୍ଥ ହେଲା ଶୁକ୍ଳ ବା ଧଳା ମୁରୁଜ ଦ୍ୱାରା ନବଗ୍ରହଗଣ, ରକ୍ତ ବା ଲାଲ ମୁରୁଜ ଦ୍ୱାରା କ୍ରୂରଗଣ, କୃଷ୍ଣ ବା କଳା ମୁରୁଜ ଦ୍ୱାରା ସମସ୍ତ ଅସୁରଗଣ, ନୀଳ ବା ସବୁଜ ମୁରୁଜ ଦ୍ୱାରା ବିନାୟକ ବା ଗଣେଶ ଏବଂ ହରିଦ୍ରା ବା ହଳଦିଆ ମୁରୁଜ ଦ୍ୱାରା ପୈଶାଚ, ରାକ୍ଷସ ଆଦି ଏମାନଙ୍କର ସମସ୍ତଙ୍କର ତାମାନେ ଶାନ୍ତି ହୁଏ ଏବଂ ସେହିମାନେ ତାଙ୍କର ଦୋଷକୁ ନଷ୍ଟ କରନ୍ତି। ସେହିମାନଙ୍କର ଦୋଷ ନଷ୍ଟ ହୁଏ ଏବଂ ସେଇମାନେ ଶାନ୍ତ ହୋଇ ଶୁଭ ଦୃଷ୍ଟିରେ ଦେଖନ୍ତି। ଏଣୁ ପ୍ରତ୍ୟେକ ଯାଗଯଜ୍ଞ, ପୂଜା ମଣ୍ଡପ ଏବଂ ପ୍ରତ୍ୟେକ ଶୁଭ କର୍ମରେ ଏହି ପଞ୍ଚମୁରୁଜ ଦିଆଯାଏ। ତ ବିଶେଷତଃ ହଳଦୀର ଅନେକ ଅଛି। ମଙ୍ଗଳେଶ୍ଚ ହରିଦ୍ରାୟାଂ ଚୂର୍ଣ୍ଣୈ ବିଘ୍ନ ବିନାଶନମ୍, ସର୍ବକାର୍ଯ୍ୟେ ଲିଖେନ୍ ପଦ୍ମಂ ବ୍ରାହ୍ମଣା କଥିତಂ ପୁରା। ହରିଦ୍ରା ହେଉଛି ସବୁଠାରୁ ମଙ୍ଗଳକର। ଏଣୁ ପ୍ରତ୍ୟେକ ମଙ୍ଗଳ କର୍ମରେ, ପ୍ରତ୍ୟେକ ଶୁଭ କର୍ମରେ ହରିଦ୍ରା ଦ୍ୱାରା ପଦ୍ମମଣ୍ଡଳ ବା ଅନେକ ମଣ୍ଡଳ ଲେଖିଲେ ଅତ୍ୟନ୍ତ ଶୁଭ ହୁଏ ବୋଲି ପୂର୍ବ କାଳରେ ବ୍ରାହ୍ମଣଗଣ ବା ଶାସ୍ତ୍ରଜ୍ଞ ପଣ୍ଡିତମାନେ ଏହା ବର୍ଣ୍ଣନା କରିଅଛନ୍ତି। ଏଣୁ ଆମେ ସମସ୍ତେ ନିଜ ଘରେ ଚେଷ୍ଟା କରିବା କି ଏହିପରି ମୁରୁଜ ତିଆରି କରି ନିଜେ ସାଇତି ରଖି ପ୍ରତ୍ୟେକ ପୂଜା ପାର୍ବଣରେ ନିଜେ ଘରେ ପକାଇ ପାରିଲେ ଅନେକ ପୁଣ୍ୟଫଳ ମିଳେ ଏବଂ ଭଗବାନ ସନ୍ତୁଷ୍ଟ ହୁଅନ୍ତି, ଗ୍ରହଗଣ ସନ୍ତୁଷ୍ଟ ହୁଅନ୍ତି, ଦେବତାଗଣ ସନ୍ତୁଷ୍ଟ ହୁଅନ୍ତି। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।